ଏବେ ଦିନ ପଳେଇ ଆସିଛି ଆଜ୍ଞା, ରୋଡ଼ ଏକଦମ ଟ୍ରାକ୍ଟର ମାଲିକଙ୍କର ଏକଦମ ରାଜ ଚାଲିବ। ଏମିତି କ'ଣ ପାଇଁ କହୁଛି, ଆପଣ ମଧ୍ୟ ବୁଝିପାରିନଥିବେ। ଆସନ୍ତୁ, ବୁଝଉଛି। ଏବେ ଧାନ ଚାଷର ସିଜନ୍ ପଳେଇ ଆସିଛି ଆଉ ଧାନ ଚାଷ କରିବାକୁ ହେଲେ ଆପଣ ଜାଣିଛନ୍ତି, ତଳି ରୋଇବାକୁ ପଡ଼େ। ତଳି ରୋଇବାକୁ ହେଲେ ବିଲରେ କାଦୁଅ ତିଆରି କରିବାକୁ ପଡ଼ିବ ଆଉ କାଦୁଅ ତିଆରି ପାଇଁ ହେଲେ ଟ୍ରାକ୍ଟର ନିହାତି ଜରୁରୀ। ତ ଏହି ଯେଉଁ ଟ୍ରାକ୍ଟର ଲୁହା ଚକ ଲଗେଇ ରୋଡ଼ରେ ଯେଉଁ ପ୍ରକାର ମାଡ଼ ହବ, ଏକଦମ ରଗଡ଼ି ରଗଡ଼ି ରାସ୍ତା ଖରାପ କରିଦେବେ। ଆପଣମାନେ ହୁଏତ ମୋ ଭିଡ଼ିଓଟିକୁ ଦେଖିଲା ପରେ ଭାବୁଥିବେ, ଇଏ ଗୋଟେ କଥା, ଛୋଟିଆ କଥାରେ ଏତେ ଜ୍ଞାନ। କିନ୍ତୁ ନା ଆଜ୍ଞା, ଛୋଟିଆ କଥା ନୁହଁ ଏଇଟା। ଆଉ ଟ୍ରାକ୍ଟର ମାଲିକ ମାନେ ତ ମୋ ଭିଡ଼ିଓକୁ ଦେଖିଲେ ହୁଏତ ଖରାପ ଲାଗୁଥାଇପାରେ ଆପଣଙ୍କୁ, କିନ୍ତୁ ଯେଉଁଟା ସତ୍ୟ ମୁଁ ସେ କଥା ହିଁ କହୁଛି। ଆଉ ଆପଣ ହୁଏତ ଜାଣିଥିବେ, ଯେହେତୁ ଗାଡ଼ି ମାଲିକମାନେ, ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ନିୟମ ଅନୁସାରେ ରାସ୍ତାରେ ଲୁହା ଚକ ଲଗାଇ ଗାଡ଼ି ଚଲାଇବା ଇଲିଗାଲ ଅଟେ। ଏଥିପାଇଁ ଆପଣମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ, ନହେଲେ ସଜା ମଧ୍ୟ ହେଇପାରେ। ଆଉ ସାଧାରଣ ଜନତାଙ୍କୁ ଏତିକି କହିବାକୁ ଚାହିଁବି, ଆପଣମାନେ ଦେଖନ୍ତୁ, ନିଜ ଗାଁଠୁ ବାହାରିକି ଯେଉଁ ରାସ୍ତାରେ ଯାଆନ୍ତୁ, ଠିକ୍ ସେଇ ଅବସ୍ଥା ରାସ୍ତାର। ଏଇଭଳି ରାସ୍ତାରେ ଅନେକ ସମୟରେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ, ଯେଉଁଟାକି ଆମେ ନିଜେ ଭୋଗିବୁ। ତ ଆପଣମାନେ ସତର୍କ ହୁଅନ୍ତୁ। ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ ଯଦି ଏମିତି ହେଉଛି, ଲୁହା ଚକ ଲଗେଇ ରାସ୍ତାରେ ଯାଉଥିଲେ, ଆପଣମାନେ ତାଙ୍କୁ ମନା କରନ୍ତୁ, ବୁଝାନ୍ତୁ। ଆଉ ଟ୍ରାକ୍ଟର ମାଲିକମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନେ ଯେଉଁଟା ରୁଲ୍ସ ରେଗୁଲେସନ୍ ଅଛି ଫଲୋ କରନ୍ତୁ, ରାସ୍ତା ଖରାପ ହେବାକୁ ଦିଅନ୍ତୁ ନାହିଁ। ନମସ୍କାର।